ପୁଣି ଯୌତୁକ ଜୁଇରେ ନବବଧୂ। ଆଜିର ସମାଜ ଯେତେ ଆଧୁନିକ ଆଡ଼କୁ ଗତି କରୁଛି ସେତେ ଅମାନୁଷିକ ଘଟଣା ସାମ୍ନାକୁ ଆସୁଛି। ସମାଜରୁ ହଟି ଯାଇଥିବା ଯୌତୁକ ପ୍ରଥାକୁ ନେଇ ଲୋକେ ଏବେ ନିଶ୍ଚିନ୍ତ ଥିବାବେଳେ ପୁଣି ଦେଖିବାକୁ ମିଳିଛି ଯୌତୁକ ଜଳନା। ଛ ମାସର ନବବଧୂକୁ ଶ୍ୱଶୁର ଘର ଲୋକ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ଆସିଛି। ତେବେ ମାଲକାନଗିରି ଜିଲ୍ଲା ପାପଡ଼ାହାଣ୍ଡି ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଏନେଇ ଝିଅ ଘର ଲୋକ ଥାନାରେ ଅଭିଯୋଗ କରିବା ପରେ ଶ୍ୱଶୁର ଘର ଲୋକ ଫେରାର ଅଛନ୍ତି। ମାଲକାନଗିରି ଜିଲ୍ଲାର ସଦରର ଗୀତା ସେଠୀ ଗତ ଜୁଲାଇ ମାସରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗ୍ରାମର ସୁଦାମ ସେଠୀଙ୍କୁ ବିବାହ କରିଥିଲେ। ହେଲେ ବିବାହର ଛଅ ମାସ ମଧ୍ୟରେ ଶ୍ୱଶୁର ଘର ଲୋକ ଯୌତୁକ ପାଇଁ ଗୀତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ। ଏନେଇ ଗୀତା ଘର ଲୋକଙ୍କୁ ଜଣାଇବା ସହ ଆଉ ସ୍ୱାମୀ ପାଖକୁ ଯିବି ନାହିଁ ବୋଲି ମଧ୍ୟ କହିଥିଲେ। କିନ୍ତୁ ବାପ ଘର ଲୋକ ଧୀରେ ଧୀରେ ସବୁ ଠିକ ହୋଇଯିବ କହି ଗୀତାଙ୍କୁ ବୁଝାଇ ପାପଡ଼ାହାଣ୍ଡି ଶ୍ୱଶୁର ଘରକୁ ପଠାଇ ଦେଇଥିଲେ। ହେଲେ ଏହାର କିଛି ଦିନ ପରେ ଗୀତା ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ଶ୍ୱଶୁର ଘର ଲୋକ ଝିଅ ଘର ଲୋକଙ୍କୁ ଜଣାଇଛନ୍ତି। ଗୀତାଙ୍କ ମା ସୁଷମା ସେଠୀ ଗୀତାଙ୍କ ସ୍ୱାମୀ ନଣନ୍ଦ ଭଣଜା ଓ ଶାଶୁଙ୍କ ନାଁରେ ଯୌତୁକ ନିର୍ଯାତନା ସହ ହତ୍ୟା କରିଥିବାର ଏକ ଲିଖିତ ଅଭିଯୋଗ ପାପଡ଼ାହାଣ୍ଡି ଥାନାରେ ଦେଇଛନ୍ତି। ତେବେ ଅଭିଯୋଗ ପରେ ପୁଲିସ ଫେରାର ଥିବା ଶ୍ୱଶୁର ଘର ଲୋକଙ୍କୁ ଖୋଜୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ମୈଁ ଗୌତମ ପିପ୍ଲାନି, ପିପ୍ଲାନି ପରିବାର କେ ତରଫ ସେ ବଡ଼ଗର ବାସୀ ଓ ଓଡ଼ିଶା ବାସୀ କୋ ଧନୁ ଯାତ୍ରା କେ ଅବସର ମେ ସବକୋ ଶୁଭକାମନା ହେଁ।